କିଏ କ'ଣ ପାଇବାକୁ ଚାହେଁ? ଚୋର ଜାରପୁରୁଷ ନିର୍ଜନତା ଇଚ୍ଛା କରନ୍ତି। ଦୁର୍ବଳ ବ୍ୟକ୍ତି ସାହାଯ୍ୟ ଆଶା କରନ୍ତି। ବେଶ୍ୟାମାନେ ଧନୀ ପୁରୁଷକୁ ଚାହାନ୍ତି। ଧନବନ୍ତମାନେ ବନ୍ଧୁତା ଆଶା କରନ୍ତି। ଜ୍ଞାନୀମାନେ ତତ୍ତ୍ୱ ଆଲୋଚନାକୁ ଆଶା କରନ୍ତି। ପ୍ରେମିକ ଓ ପ୍ରେମିକା ସୁଯୋଗକୁ ଆଶା କରନ୍ତି। ରୋଗୀ ବୈଦ୍ୟକୁ ଆଶା କରେ। ବ୍ୟବସାୟୀ ମୂଲ୍ୟବୃଦ୍ଧିକୁ ଆଶା କରେ। ଭୟାଳୁ ରକ୍ଷାକର୍ତ୍ତାକୁ ଆଶା କରେ। ଭିକାରୀ ଦାନକୁ ଆଶା କରେ। ଦୁର୍ବଳ ଅନ୍ୟର ଛିଦ୍ରକୁ ଆଶା କରେ। ରୂପସୀ ନାରୀ ସୁଶ୍ରୀ ସନ୍ତାନ ଆଶା କରେ। ସୁନ୍ଦର ଗୃହ ପ୍ରଚୁର ଆସବାବ ଓ ଧନ ଆଶା କରେ। ଅର୍ଥକାରୀ ବିଦ୍ୟା ଅନୁରକ୍ତ ଦାସ ଆଶା କରେ। ପିତାମାତା ଗୁଣୀ ସନ୍ତାନ ଆଶା କରନ୍ତି। ଗୁରୁ ଉତ୍ତମ ଛାତ୍ର ଆଶା କରନ୍ତି।